ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ହିସାବରେ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଅନୁରୋଧ କଲେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣିବା। ସୁଯୋଗ ମିଳିଛି ମୁଁ ସେତେବେଳେ ଓଡ଼ିଶା ବିଧାନସଭାରେ ବାରମ୍ବାର ଆନନ୍ଦପୁର ମହାବିଦ୍ୟାଳୟକୁ ଯିଏ ଆମକୁ ଜନ୍ମ ଦେଇଛି, ରାଜନୀତି ସେଇଠି ଆମେ ଶିଖିଛୁ, ରାଜନୀତି ଆରମ୍ଭ କରିଛୁ, ସେଇଠି ଛାତ୍ର ରାଜନୀତିରୁ ଆମେ ରାଜନୀତି ଆରମ୍ଭ କରିଛୁ। ସେ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରିବା ପାଇଁ ତାକୁ ଆରମ୍ଭରୁ ମୁଁ ଦାବି କରି ଆସୁଥିଲି। ମୁଁ ଅନୁରୋଧ କରିବି ମୋହନ ବାବୁଙ୍କୁ, ସେ ଭଗବାନଙ୍କ ଆଶୀର୍ବାଦରୁ, ମା ତାରିଣୀଙ୍କ ଆଶୀର୍ବାଦରୁ ସେ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି, ଯେ ସମ୍ମାନର ସହିତ ଆନନ୍ଦପୁର ସହରର କେବଳ ବିକାଶ ପାଇଁ ନୁହେଁ, ମର୍ଯ୍ୟାଦା ପାଇଁ, ଶିକ୍ଷାର ବ୍ୟବସ୍ଥାକୁ ସୁଧାରିବା ପାଇଁ, ଶିକ୍ଷା ଆୟତନକୁ ସୁଧାରିବା ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି, କୌଣସି ଚିନ୍ତାଧାରାକୁ ଆଗ ପଛକୁ ନ ନେଇ ଯେଉଁଠି ଆମେ ତିଆରି ହୋଇଛନ୍ତି, ତେଣୁ ତାକୁ ଯେଉଁଭଳି ଭାବରେ ଏଠି ଏ ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇପାରିବ, ତାକୁ ନେଇକି ୟାକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କହିଲେ ଆମର ଆତ୍ମସମ୍ମାନ, ଆନନ୍ଦପୁର ସହରବାସୀଙ୍କର ଆତ୍ମସମ୍ମାନ ବୃଦ୍ଧି ହେବ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଧୁରିବ। ମୋ ନିର୍ବାଚନ ମଣ୍ଡଳୀ ସଦର ମହକୁମା ଆନନ୍ଦପୁର ଏବଂ ଆନନ୍ଦପୁରର ପ୍ରତିଷ୍ଠିତ ମହାବିଦ୍ୟାଳୟ, ସେ ମହାବିଦ୍ୟାଳୟର ମୁଁ ଜଣେ ପୂର୍ବତନ ଛାତ୍ର। ଆନନ୍ଦପୁର ମହାବିଦ୍ୟାଳୟର ମୁଁ ଏକୁଟିଆ ପୂର୍ବତନ ଛାତ୍ର ନୁହେଁ ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସେ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଶ୍ରୀଯୁକ୍ତ ମାୟାଧର ଜେନା ପୂର୍ବତନ ବିଧାୟକ, ସିଏ ମଧ୍ୟ ସେ ମହାବିଦ୍ୟାଳୟର ଛାତ୍ର ଏବଂ ସେ ମହାବିଦ୍ୟାଳୟର ଛାତ୍ର ଭାଗୀରଥୀ ସେଠୀ, ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ସେ ମଧ୍ୟ ସେ ମହାବିଦ୍ୟାଳୟର ଛାତ୍ର ଏବଂ ଆମେ ସମସ୍ତେ ସେ ମହାବିଦ୍ୟାଳୟର ଛାତ୍ର ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଛାତ୍ର ରାଜନୀତି କରିଛୁ ଏବଂ ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ ହେଇଛୁ। ଏବଂ କିଏ କ'ଣ କେଉଁ ପରିସ୍ଥିତିରେ କରିଛି, କିଏ କିଭଳି ଭାବରେ ଛାତ୍ର ଥିଲା, କିଏ ଛାତ୍ରନେତା କିଭଳି ଭାବରେ ଥିଲା, ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁନି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ମୋତେ ଯେତେବେଳେ ସୁଯୋଗ ମିଳିଛି, ମୁଁ ସେତେବେଳେ ଓଡ଼ିଶା ବିଧାନସଭାରେ ବାରମ୍ବାର ଆନନ୍ଦପୁର ମହାବିଦ୍ୟାଳୟକୁ ଯିଏ ଆମକୁ ଜନ୍ମ ଦେଇଛି, ରାଜନୀତି ସେଇଠି ଆମେ ଶିଖିଛୁ, ରାଜନୀତି ଆରମ୍ଭ କରିଛୁ, ସେଇଠି ଛାତ୍ର ରାଜନୀତିରୁ ଆମେ ରାଜନୀତି ଆରମ୍ଭ କରିଛୁ। ସେ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରିବା ପାଇଁ ତାକୁ ଆରମ୍ଭରୁ ମୁଁ ଦାବି କରି ଆସୁଥିଲି ଏବଂ ଯେତେବେଳେ ଓଡ଼ିଶାର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଭାବରେ ମୁଁ ଦାୟିତ୍ୱ ନେଲି, ସେତେବେଳେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି ସିଏ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହେଲେ ଏବଂ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଏବଂ ଗୋଟିଏ ମନ୍ତ୍ରିମଣ୍ଡଳରେ ସାଙ୍ଗରେ ଥିଲୁ। ମୁଁ ତାଙ୍କ ପାଖରେ ଯେତେବେଳେ ବସେ, ଯେତେବେଳେ ଆଲୋଚନା କରେ, ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗର ଉଭୟର ସମନ୍ୱୟକୁ ଯେତେବେଳେ ଆମେ ଆଲୋଚନା କରୁ, ମୁଁ ସେତେବେଳେ 2-3ଟି କଥା ତାଙ୍କ ପାଖରେ ଦାବି ରଖୁଥିଲି। ଗୋଟିଏ ସବୁଠାରୁ ବଡ଼ ଦାବି ମୋର ଥିଲା ଯେ ଆନନ୍ଦପୁର ମହାବିଦ୍ୟାଳୟ ଯେଉଁଥିରେ ମୁଁ ଛାତ୍ର ଥିଲି, ଅନ୍ତତଃ ମୋର ଗୋଟିଏ ଅବଦାନ ସେଠି ରହୁ ଯେ ମୋ ସମୟରେ ବା ମୋ ସରକାର ସମୟରେ, କଂଗ୍ରେସ ସରକାର ସମୟରେ ଆନନ୍ଦପୁର ମହାବିଦ୍ୟାଳୟ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହେଉ। କାରଣ ସେଇଠି ଯାଜପୁର ରୋଡ଼ର ଯେଉଁ ବ୍ୟାସନଗର ମହାବିଦ୍ୟାଳୟ, ସେ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଇପାରିଲା ଏବଂ ସେ ଆନନ୍ଦପୁର ମହାବିଦ୍ୟାଳୟ ଠାରୁ ପରବର୍ତ୍ତୀ ଅବସ୍ଥାରେ ସେ ହେଇଥିଲା। ପାଖ ଆଖରେ ଅନ୍ୟାନ୍ୟ ସବୁ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରାଗଲା। ଆନନ୍ଦପୁରର ସମସ୍ତ ବ୍ୟବସ୍ଥା ଥାଇକି ଯେତେବେଳେ ହେଇପାରୁନଥିଲା, ମୁଁ ତାକୁ ଯତ୍ପରୋନାସ୍ତି ଉଦ୍ୟମ କରିଥିଲି ତାକୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ। ସ୍ୱର୍ଗୀୟ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି ଯେତେବେଳେ ତାଙ୍କ ବିଭାଗ ତରଫରୁ ଏଠି ଏକ ତଦନ୍ତକାରୀ ସଂସ୍ଥା ଆସିଥିଲା, ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କରିକି ୟାର ସମସ୍ତ ବ୍ୟବସ୍ଥାକୁ ସେମାନେ ମାନି ନେଇଥିଲେ ଏବଂ ଠିକ୍ ଘୋଷଣା ହେବା ପୂର୍ବରୁ ଯେତେବେଳେ ମହାବିଦ୍ୟାଳୟ ଏବଂ ସେତେବେଳେ ସରକାରଙ୍କର ଯେତେବେଳେ ନିଷ୍ପତ୍ତି ନେବା ପରିସ୍ଥିତି ହେଲା, ସେହି ସମୟରେ ଆମ ସରକାର ଦାୟିତ୍ୱରୁ ଚାଲି ଯାଇଥିଲା, କିନ୍ତୁ ସମସ୍ତ ରେକର୍ଡ ଆନନ୍ଦପୁର ମହାବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ଯେତେବେଳେ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ମିଶିକି ଆମ ଜିଲ୍ଲାରୁ
एक महाविद्यालय जी होती मुख्यमंत्री तांको आमे समस्ते स्वागत करवा मुख्यमंत्री को महाविद्यालय को आनिबा मुख्यमंत्री निश्चित एक स्वयं शासित महाविद्यालय घोषणा करेंगे एवं से अनुसार मुझे समस्त छात्र छात्री मानक लोक मानक निवेदन करते आपण मैंने समस्ते अनुरोध करेंगे श्रीयुक्त मोहन चरण माझी को जे या स्वयं शासित महाविद्यालय भाव में कारण से उच्च शिक्षा मंत्री भी सांगे थे घोषणा करने एवं ताकू जितेबाला ये संपर्क में छात्र छात्री माने मंच तलू दाबी कले बहुल भाव में कहले से ताकू विभिन्न आड़े गुपचुप खाइबा गप कहीकि से कथा को आड़े देकी से चलीगले एवं सी ये स्वयं शासित महाविद्यालय को करा एक कथा से कहले नहीं मु अनुरोध करी मोहन बाबू को से भगवान का आशीर्वाद रू माँ तारिणी का आशीर्वाद रू से मुख्यमंत्री आसन में अच्छा ये महाविद्यालय तैयारी करछि मते तैयारी करछि भागीरथी बाबू को तैयारी करछि मायाधर जेना को मध्य तैयारी करछि एवं आमे समस्ते सेठु तैयारी हिचु आम समस्तंकर गोटे उद्यम रहू जे सम्मानर सहित आनंदपुर सहर केवल विकास पाई नुहे मर्यादा पाई शिक्षार व्यवस्था को सुधारिबा पाई शिक्षा आयतन को सुधारिबा पाई मु सेतोले माननीय राज्यपाल को आनी महाविद्यालय को एक उत्सव एवं से मंच उपर अनुदान व्यवस्था करते आज जो बड़ बड़ बिल्डिंग आप देखुं डीएमए फंड रु टंका देवार व्यवस्था कराइला केते अधिक ता परवर्ती अवस्था डीएमए फंड रु टंका दिखाई मुझे जानी किंतु मु मंच उपर करी जिलापाल को महामान्य महामहिम राज्यपाल निर्देश देते ये महाविद्यालय को आपण 2 कोटी टंका देवे एवं ये महाविद्यालय पूर्णांग विकास करने एवं से भाव में आज प्रत्यक्ष परोक्ष भाव में मु अनुरोध करुँची माननीय मुख्यमंत्री कौन निष्पत्ति कौन चिंताधारा को आग पछक न नहीं जो आम तैयारी से जगार से माटीर तार जो गंध से गंध आमको मनीष कर जो सुगंध सी आमको बहुत आगू को नहीं तेणु ताकू जो भाई भाव में एठी ये महाविद्यालय स्वयं शासित महाविद्यालय हो पार जहाँ कार्यक्रम सब सरी कागजपत्र व्यवस्थार समस्त व्यवस्था हो सारी जो माने पुरातन अध्यापक बा प्राध्यापक माने अच्छी से जानी एवं कागजपत्र कॉलेज रे अच्छी ताकू नहीं कि या स्वयं शासित महाविद्यालय कहले आम आत्मसम्मान आनंदपुर सहरवासी आत्मसम्मान बुद्धि हम एवं शिक्षा व्यवस्था सुधर आम स्वयं शासित महाविद्यालय पूर्वतन छात्र बोली बाहर कहीपर छात्र छात्री मैंने कहीपर ये विश्वास को लेकिन आगू जावाई समस्त अनुरोध कर।